କେମିତି ଅଛ? ମୁଁ ଭାବୁଛି ଭଲରେ ଥିବ। ଆ ପୂର୍ବରୁ ଆମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଥିଲେ ଆଜି ଏବଂ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ବିଭିନ୍ନ ପରୀକ୍ଷା କରି ଦେଖିଥିଲେ। ଆଜି ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଜି, ତାହେଲେ ଆମେ ଆଜି ପ୍ରଥମେ ପଢ଼ିବା ରାସାୟନିକ ସମୀକରଣ କାହାକୁ କୁହାଯାଏ। ତାହେଲେ ଆମେ ଦେଖିବା ରାସାୟନିକ ସମୀକରଣଟି କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ହଁ। ତାହେଲେ ଏଇଠି ପିଲାମାନେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ କଥା ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ମ୍ୟାଗ୍ନେସିୟମ ଫିତାକୁ ବାୟୁରେ ଦହନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାହାକୁ ଆମେ ଆଜି ରାସାୟନିକ ସମୀକରଣ ରୂପରେ ଲେଖିବା। ଦେଖ ପିଲାମାନେ, ମ୍ୟାଗ୍ନେସିୟମ ଅମ୍ଳଜାନ ସାହାଯ୍ୟରେ ଜଳିଲେ ଯେଉଁ ଧଳା ରଙ୍ଗର ପାଉଁଶଟିଏ ମିଳେ, ତାହା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ସବୁ ପାଉଁଶ କଳା ରଙ୍ଗର, କିନ୍ତୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ପାଉଁଶଟି ହେଉଛି ଧଳା ରଙ୍ଗର। ବର୍ତ୍ତମାନ ତାହାକୁ ଆମେ ସମୀକରଣରେ ଲେଖିଲେ। ବର୍ତ୍ତମାନ ତାକୁ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରିବା। ଦେଖ, ମ୍ୟାଗ୍ନେସିୟମର ସଂକେତ ହେଲା Mg, ଅମ୍ଳଜାନର ସଂକେତ ହେଲା O2 ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେଲା, ତାର ସଂକେତ ହେଲା MgO। ଅର୍ଥାତ୍ ଏଠାରେ ମ୍ୟାଗ୍ନେସିୟମ ଯେତେବେଳେ ଜଳିଲା, ତାକୁ ବାୟୁର ଅମ୍ଳଜାନ ସଂଯୋଗରେ ତାହା ଜଳିଲା। ବିନା ଅମ୍ଳଜାନରେ ତାହା ଜଳିବନି। ତେଣୁ ଏଠାରେ ଅମ୍ଳଜାନଟି ନିଆଗଲା। ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ସମାନ MgO ହେଲା ତମର ରାସାୟନିକ ସମୀକରଣ। କିନ୍ତୁ ଏଇ ରାସାୟନିକ ସମୀକରଣଟିକୁ ଆମେ ଯଦି ଭଲ ଭାବରେ ଦେଖିବା, ଏହା ସମତୁଲ ଅବସ୍ଥାରେ ନାହିଁ। କାହିଁକି ସମତୁଲ ଅବସ୍ଥାରେ ନାହିଁ? ସମତୁଲ କରିବା ପୂର୍ବରୁ, ତା ପୂର୍ବରୁ କିଛି ନିୟମ ଜାଣିବା। ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ହେଲା ସମୀକରଣ ତୀର ଚିହ୍ନ। ତୀର ଚିହ୍ନର ବାମ ପାର୍ଶ୍ୱରେ ଯେଉଁଗୁଡ଼ିକ ଥାଆନ୍ତି, ତାହାକୁ ପ୍ରତିକାରକ କୁହାଯାଏ। ତା ମାନେ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକୁ ଲେଖାଯାଏ। ବର୍ତ୍ତମାନ ଆମେ ଦେଖିବା, ଏ ତୀର ଚିହ୍ନର ରେ ଏଇଟି ହେଲା ଆମର ବାମ ପାର୍ଶ୍ୱ ଏବଂ ଏଇଟି ହେଲା ଆମର ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ଦୁଇଟି ଯୌଗିକ ବା ଦୁଇଟି ପ୍ରତିକାରକ ରହିଛି। ତାହେଲେ ଏଇଠି ଆମେ ଦେଖିବା, ପ୍ରଥମେ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖାଯାଏ। ଦେଖ, ସମୀକରଣର ଏଇଟା ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖା ହେଇଛି। ଯଦି ଏକାଧିକ ପ୍ରତିକାରକ ଥିବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏଠାରେ ପ୍ରତିକାରକ ଦିଟା ହେଉଛନ୍ତି ମ୍ୟାଗ୍ନେସିୟମ ଓ ଅମ୍ଳଜାନ ଏବଂ ସେମାନଙ୍କ ମଝିରେ ଦୁଇଟି ପ୍ରତିକାରକ ଥିବାରୁ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯାଇଛି। ଏବଂ ସମୀକରଣର ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ଉତ୍ପାଦ ଅର୍ଥାତ୍ ଯାହା ଆମର ସମୀକରଣର ପ୍ରତିକ୍ରିୟା ପରେ ଯାହା ଆମର ଉତ୍ପନ୍ନ ହୋଇଛି। ଏଠାରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହୋଇଥିବାରୁ ତାହା ହେଲା ଆମର ଉତ୍ପାଦ। ଏଠାରେ ଗୋଟିଏ ଉତ୍ପାଦ ଅଛି, ତେଣୁ ଆଉ ପ୍ଲସ୍ ଚିହ୍ନ ଦେବାକୁ ପଡ଼ିଲା ନାହିଁ। ଏକାଧିକ ପ୍ରତିକାରକ ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଦେଖ, ବାମ ପଟେ ଏକାଧିକ ପ୍ରତିକାରକ ଥିଲା, ତେଣୁ ଯୁକ୍ତ ଚିହ୍ନ ଦିଆଗଲା। ଡାହାଣ ପଟେ ମାତ୍ର ଗୋଟିଏ ଉତ୍ପାଦ ଅଛି, ତେଣୁ ଆଉ ଯୁକ୍ତ ଚିହ୍ନ ଦେବାର ଆବଶ୍ୟକତା ନାହିଁ। ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱର ମଧ୍ୟରେ ତୀର ଚିହ୍ନ ଦିଆଯାଇଛି। ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ମଝିରେ ତୀର ଚିହ୍ନ ଦିଆଯାଏ ଏବଂ ଶେଷରେ ପରମାଣୁ ଗୁଡ଼ିକୁ ପରେଖ ନିରେଖ ବିଧିରେ ସମତୁଲ କରାଯାଏ। ବର୍ତ୍ତମାନ ଏହା ସମତୁଲ ଅଛି କି ନାହିଁ ପ୍ରଥମେ ଦେଖିବା। ଯଦି ସମତୁଲ ନାହିଁ, ତେବେ ତାହାକୁ ଆମେ ସମତୁଲ କରିବା। ବର୍ତ୍ତମାନ ଆମେ ଦେଖିବା ପରମାଣୁର ବାମ ପାର୍ଶ୍ୱରେ, ଆମେ ଦେଖିବା ପରମାଣୁର ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅଛି ଓ ଅମ୍ଳଜାନ ଅଛି। ତାହେଲେ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅଛି ଓ ଅମ୍ଳଜାନ ଅଛି। ତେବେ ଆମ ମନରେ ଏଠି ଗୋଟେ ପ୍ରଶ୍ନ ଉଠିବ ଯେ ଅମ୍ଳଜାନର ସଂକେତ ଓ, ତାକୁ ଆମେ O2 କାହିଁ ଲେଖିଲେ? ଆ ପୂର୍ବରୁ ଆମେ ଟିକେ ମନେ ରଖିବା କିଛି ଜିନିଷ ଯେ ବାମ ପାର୍ଶ୍ୱରେ ଥିବା ଅମ୍ଳଜାନଟି, ଏଇଟା ହେଉଛି ଗୋଟିଏ ଅଣୁର ସଂକେତ। ଅମ୍ଳଜାନ ଅଣୁ କହିଲେ O2 ଲେଖାଯାଏ। ଠିକ୍ ସେହିପରି ଯବକ୍ଷାରଜାନ ଅଣୁ କହିଲେ N2 ଲେଖାଯାଏ। କିନ୍ତୁ ମ୍ୟାଗ୍ନେସିୟମର ଅଣୁ କହିଲେ କେବଳ Mg ଲେଖାଯାଏ, କାରଣ ମ୍ୟାଗ୍ନେସିୟମର ଅଣୁ ଯାହା, ପରମାଣୁ ସେୟା। କିନ୍ତୁ ଅକ୍ସିଜେନ ବା ଅମ୍ଳଜାନର ପରମାଣୁ, ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଗଠନ କରନ୍ତି। ଆଉ ଗୋଟିଏ ସେପରି ହାଇଡ୍ରୋଜେନ ବା ଉଦଜାନ। ଠିକ୍ ସେହିପରି ଭାବରେ ଉଦଜାନ ମଧ୍ୟ H2 ହେଉଛି ଗୋଟିଏ ଅଣୁ ସଂକେତ ଏବଂ ଖାଲି ଏଚ୍ ହେଲେ ତାହା ପରମାଣୁର ସଂକେତକୁ ବୁଝେଇବ। ଏହିପରି ଭାବରେ ନାଇଟ୍ରୋଜେନ ସବୁବେଳେ ଦୁଇଟି ଅଣୁ ମିଶି, ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଗଠିତ ହୁଏ। ହାଇଡ୍ରୋଜେନ ବା ଉଦଜାନର ସେହିପରି ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଗଠିତ ହୁଏ। ଅକ୍ସିଜେନର ସେହିପରି ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଗଠିତ ହୁଏ। ଏଇ ତିନୋଟି ଛଡ଼ା ବାକି ସମସ୍ତେ ଗୋଟିଏ ପରମାଣୁ ହିଁ ଗୋଟିଏ ଅଣୁ ଗଠିତ ହୁଏ। ଆଉ କିଛି ଆମେ ଦେଖିବା। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡିନ୍, ଏମାନେ ସମସ୍ତେ ଦୁଇଟି ଲେଖାଏଁ ପରମାଣୁ ମିଶି ଅଣୁ ଗଠିତ ହୁଅନ୍ତି। ଏହିପରି ଭାବରେ ମୋଟ ଏଇ ସାତଟି ମୌଳିକ ଛଡ଼ା ବାକି ସମସ୍ତ ମୌଳିକରେ ଗୋଟିଏ ପରମାଣୁ ହିଁ ଗୋଟିଏ ଅଣୁ ଗଠିତ ହୁଏ। କେବଳ ଏଇ ସାତଟିରେ ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଗଠନ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମରେ କେତୋଟି ଅଣୁ ଅଛି। ମ୍ୟାଗ୍ନେସିୟମରେ ଦେଖ, ଏଇଠି କିଛି ଲେଖାଯାଇ ନାହିଁ। ଏଇଠି କିଛି ଲେଖାଯାଇ ମାନେ ଆମେ ଜାଣିବା ଏଇଠି ଏକ ଅଛି। ଅର୍ଥାତ୍ ମ୍ୟାଗ୍ନେସିୟମର ବାମ ପାର୍ଶ୍ୱରେ ପରମାଣୁ ସଂଖ୍ୟା ହେଉଛି ଏକ। ସେହିପରି ଅକ୍ସିଜେନ ବା ଅମ୍ଳଜାନର ବାମ ପାର୍ଶ୍ୱରେ ମୌଳିକ ସଂଖ୍ୟା, ଅଣୁ ସଂଖ୍ୟା ହେଉଛି ଏ ପରମାଣୁ ସଂଖ୍ୟା ଦୁଇ, ଦୁଇଟି ଅଛି। ଡାହାଣ ପାର୍ଶ୍ୱରେ ବର୍ତ୍ତମାନ ଆମେ ଦେଖିବା। ଡାହାଣ ପାର୍ଶ୍ୱରେ Mg ମଧ୍ୟ ଏଇଠି କିଛି ଲେଖା ହେଇନି। ତା ମାନେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଡାହାଣ ପାର୍ଶ୍ୱରେ ଏକ ଏବଂ ଅମ୍ଳଜାନ ମଧ୍ୟ ଏଠି କିଛି ଲେଖା ହେଇନି, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ମଧ୍ୟ ଏକ। ଅର୍ଥାତ୍ ଆମେ ଦେଖିଲେ ଏଠି ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ଅଛି, କିନ୍ତୁ ଅକ୍ସିଜେନର ଦୁଇଟି ପରମାଣୁ। ଡାହାଣ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ଏବଂ ଅକ୍ସିଜେନର ଗୋଟିଏ ପରମାଣୁ। ମ୍ୟାଗ୍ନେସିୟମର ବାମ ପାର୍ଶ୍ୱର, ଡାହାଣ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ, କିନ୍ତୁ ଅମ୍ଳଜାନର ବାମ ପାର୍ଶ୍ୱର ପରମାଣୁ ସଂଖ୍ୟା ଓ ଡାହାଣ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ନୁହେଁ। ତେଣୁ ଏହା ଏକ ଅସମତୁଲ ସମୀକରଣ। ଏକ ଅସମତୁଲ ସମୀକରଣ ହୋଇଥିବାରୁ ଏହାକୁ ଆମେ ସମୀକରଣଟି ସମତୁଲ କରିବା, ଅର୍ଥାତ୍ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର, ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ସମାନ କରିବା। ତେବେ ଦେଖ, ଏଠି ବାମ ପାର୍ଶ୍ୱରେ ଅକ୍ସିଜେନର ବା ଅମ୍ଳଜାନ ପରମାଣୁ ଦୁଇଟି ଏବଂ ଡାହାଣ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ଗୋଟିଏ। ଏହାକୁ ଆମେ ଦୁଇଟି କଲେ ସମାନ ହେବ। ତେଣୁ କରିବା ସମୟରେ ମନେ ରଖିଥିବ ପିଲାମାନେ, କେବେ ହେଲେ ଆଡ୍ ବା ଯୋଗ ଆମେ କରିପାରିବାନି। ଯାହା କରିବା, ଆମେ ଗୁଣନ କରିବା। ଏଇ ଯୌଗିକରେ, ଏହା ହେଉଛି ଗୋଟିଏ ଯୌଗିକ, ତେଣୁ ଏଇ ଯୌଗିକରେ ମୁଁ କ'ଣ କରିବି? ସମାଧାନ ସମାନ କରିବା ପାଇଁ ମୁଁ ବର୍ତ୍ତମାନ ଦୁଇ ଗୁଣନ କରିବି। ଏକରେ ଯଦି ଦୁଇ ଗୁଣନ କରିବି, ତାହା ଏକ ଦୁଣେ ଦୁଇ ଏବଂ ସମାନ ହେଇଯିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯୌଗିକର, ଇଏ ଗୋଟେ ଯୌଗିକ, ଏଇ ଯୌଗିକର ବାମ ପାର୍ଶ୍ୱରେ ମୁଁ ଦୁଇ ଗୁଣନ କରିବି। ମଝିରେ ମୁଁ ଦୁଇ ଗୁଣନ କରିପାରିବିନି, କାରଣ ଏହା ହେଉଛି ଗୋଟେ ଯୌଗିକ ଏବଂ ଯୌଗିକ ଅର୍ଥାତ୍ ଦୁଇଟି ଯୌଗିକ ମୁଁ ବର୍ତ୍ତମାନ ପାଇବି, ଦୁଇଟି ଯୌଗିକର ଅଣୁ। ତେଣୁ ବାମ ପାର୍ଶ୍ୱରେ ଯେତେବେଳେ ମୁଁ ବର୍ତ୍ତମାନ ଦୁଇ ଗୁଣନ କଲି, ମୁଁ ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯୌଗିକର ବାମ ପାର୍ଶ୍ୱରେ ଦୁଇ ଗୁଣନ କଲେ, ସେତେବେଳେ ଅକ୍ସିଜେନର ପରମାଣୁ ଦୁଇଟି ହେଇଗଲା ଏବଂ ମ୍ୟାଗ୍ନେସିୟମର ପରମାଣୁ ମଧ୍ୟ ଦୁଇଟି ହେଇଗଲା, କାରଣ ମୁଁ ଦୁଇ ବାମ ପାର୍ଶ୍ୱରେ ଗୁଣିଛି। ବର୍ତ୍ତମାନ ଅକ୍ସିଜେନର ପରମାଣୁ ଉଭୟ ପାର୍ଶ୍ୱରେ ସମାନ ହେଇଗଲା, ଯେହେତୁ ଦୁଇ ଗୁଣନ କରିବା ଦ୍ୱାରା। ଏବଂ ମ୍ୟାଗ୍ନେସିୟମର ପରମାଣୁରେ ଯେତେବେଳେ ଦୁଇ ଗୁଣନ ମୁଁ କରିଦେଲି, ମ୍ୟାଗ୍ନେସିୟମ ପରମାଣୁ ଡାହାଣ ପାର୍ଶ୍ୱରେ ଦୁଇଟି ହେଇଗଲା। ତେଣୁ ମୁଁ ବାମ ପାର୍ଶ୍ୱରେ ମୋତେ ଦୁଇ କରିବାକୁ ପଡ଼ିବ। ତେଣୁ ମୁଁ ପୁଣି ବାମ ପାର୍ଶ୍ୱରେ କ'ଣ କରିବି? ଗୁଣନ ଦୁଇ କରିବି। ତେଣୁ ବାମ ପାର୍ଶ୍ୱରେ ମୁଁ ଦୁଇ ଗୁଣନ କରିଦେବି। ଅର୍ଥାତ୍ ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଇଗଲା। ଦେଖ, ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମର ପରମାଣୁ, ସରି, ମ୍ୟାଗ୍ନେସିୟମର ଅଣୁ ଦୁଇଟି, ଅମ୍ଳଜାନର ଅଣୁ ଦୁଇଟି ଏବଂ ଅମ୍ଳଜାନର ପରମାଣୁ ଦୁଇଟି, ମ୍ୟାଗ୍ନେସିୟମର ପରମାଣୁ ଦୁଇଟି। ଏଠାରେ ମ୍ୟାଗ୍ନେସିୟମ ମଧ୍ୟ ଦୁଇଟି ଏବଂ ଅମ୍ଳଜାନ ମଧ୍ୟ ଦୁଇଟି। ଉଭୟ ପାର୍ଶ୍ୱର ବର୍ତ୍ତମାନ ସମୀକରଣଟି ସମତୁଲ ହେଇଗଲା। ତେଣୁ ଏଠାରେ ଆମେ ଲେଖିବା 2 Mg plus O2 ସମାନ 2 Mg O। ଏହା ଏକ ସମତୁଲ ସମୀକରଣ ଏବଂ ସମତୁଲ ସମୀକରଣ ହୋଇଯିବାରୁ ଏହାର ମଝିରେ ଆଉ ତୀର ଚିହ୍ନ ଆମେ ଦେବା ନାହିଁ। ମଝିରେ ସମାନ ଚିହ୍ନ ଦିଆଯାଏ। ଅର୍ଥାତ୍ ଉଭୟ ପାର୍ଶ୍ୱର ସମୀକରଣଟି, ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଇଯିବାରୁ ଏହାକୁ ଏକ ସମତୁଲ ସମୀକରଣ କୁହାଯାଏ। ଏହିପରି ଭାବରେ ସମୀକରଣକୁ ପରୀଖ ନିରୀକ୍ଷ ବିଧିରେ ସମତୁଲ କରାଯାଏ। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ଆଲୋଚନା କରିବା। ଏଠାରେ ଉଦ୍ଜାନ ଓ ଅମ୍ଳଜାନ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି ଜଳର ଅଣୁ ସୃଷ୍ଟି କରନ୍ତି। ଉଦ୍ଜାନର ସଂକେତ ହେଲା H2, ମୁଁ ତୁମକୁ ଆଗରୁ କହିଥିଲି। ଅମ୍ଳଜାନର O2 ଏବଂ ଜଳର ଆମେ ସମସ୍ତେ ଜାଣିଛେ H2O। ତେଣୁ ଏହାକୁ ଆମେ ସଂକ୍ଷେପରେ ସାଙ୍କେତିକ ରୂପରେ ପ୍ରକାଶ କଲେ H2 plus O2 gives H2O। ବର୍ତ୍ତମାନ ଆମେ ଦେଖିବା ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା। ଏଚ୍ ବା ହାଇଡ୍ରୋଜେନ୍ ବାମ ପାର୍ଶ୍ୱରେ ଆମେ ଭଲ ଭାବରେ ଜାଣିଛେ ଦୁଇଟି ଅଛି। ତେଣୁ ଏଚ୍ ଆମର ଦୁଇଟି ଅଛି, ଅମ୍ଳଜାନ ଦୁଇଟି ଅଛି। ବର୍ତ୍ତମାନ ଆମେ ଡାହାଣ ପାର୍ଶ୍ୱରେ ଦେଖିବା। ଡାହାଣ ପାର୍ଶ୍ୱରେ ଏଚ୍ ଦୁଇଟି ଅଛି, ଓ ବା ଅକ୍ସିଜେନ କିଛି ଲେଖାଯାଇନି, ଅର୍ଥାତ୍ ଗୋଟିଏ ଅଛି। ଏହାକୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଉଦ୍ଜାନର ପରମାଣୁ ସଂଖ୍ୟା ସମାନ ଥିବାରୁ ତାକୁ ଆମେ ଦେଖିବାନି। ବର୍ତ୍ତମାନ ଅମ୍ଳଜାନର ପରମାଣୁ ସଂଖ୍ୟା ଅସମାନ ଥିବାରୁ ତାକୁ ଆମେ ବର୍ତ୍ତମାନ ସମାନ କରିବା। ତେଣୁ ଆମେ ପୂର୍ବ ଉଦାହରଣ ଭଳିଆ ଏଠାରେ ଦୁଇ ଗୁଣନ କରିବା। ଦୁଇ ଗୁଣନ କରିବା ଦ୍ୱାରା ଅକ୍ସିଜେନର ପରମାଣୁ ସଂଖ୍ୟା ଦୁଇ ହେଇଗଲା। ମୁଁ କହିଛି ଆଗରୁ ତୁମକୁ, କୌଣସି ଯୌଗିକର ଯଦି ଗୁଣନ କରିବା, ଆମେ ସେ ମଝିରେ ନ ଗୁଣନ କରି ତାର ବାମ ପାର୍ଶ୍ୱରେ ଅଣୁ ସଂଖ୍ୟାରେ ଦୁଇ ଗୁଣନ କରିବାକୁ ପଡ଼େ। ଯେତେବେଳେ ଦୁଇ ଗୁଣନ କରିବା, ସେତେବେଳେ ଏଇ ଯୌଗିକରେ ଏଠାରେ ମଧ୍ୟ ଦୁଇ ଗୁଣନ ହେଇଗଲା, ଯାହାଫଳରେ କି ତାହା ବର୍ତ୍ତମାନ ଉଦ୍ଜାନର ଅଣୁ ସଂଖ୍ୟା ଚାରି ହେଇଗଲା। ତେଣୁ ଏପଟେ ଉଦ୍ଜାନର ସଂଖ୍ୟା ଚାରି କରିବାକୁ ପଡ଼ିବ। ତେଣୁ ଏପଟେ ଉଦ୍ଜାନର ବାମ ପାର୍ଶ୍ୱରେ ପୁଣି ଦୁଇ ଗୁଣନ କରିବା। ବର୍ତ୍ତମାନ ଉଭୟ ପାର୍ଶ୍ୱର ଅଣୁ ସଂଖ୍ୟା ସମାନ ହେଇଗଲା। ଉଦ୍ଜାନର ପରମାଣୁ ସଂଖ୍ୟା ବାମ ପାର୍ଶ୍ୱରେ ଚାରି, ଡାହାଣ ପାର୍ଶ୍ୱରେ ମଧ୍ୟ ଚାରି। ଅକ୍ସିଜେନ ବାମ ପାର୍ଶ୍ୱରେ ଦୁଇ, ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇ। ଏହିପରି ଭାବରେ ଏହା ସମତୁଲ ହୋଇଯିବାରୁ ଏହାକୁ ଏହି ରୂପରେ ଲେଖିବା, 2 H2 plus O2। ଆଉ ତୀର ଚିହ୍ନ ନ ଦେଇକି ସମାନ ଚିହ୍ନ ଦେବା, ଲେଖିବା 2 H2O। ଏହା ଏକ ସମତୁଲ ସମୀକରଣ। ବର୍ତ୍ତମାନ ଆମେ ତୁମ ବହିର, ବିଜ୍ଞାନ ବହିର 27 ପୃଷ୍ଠାର ପ୍ରଶ୍ନ ନମ୍ବର 3 ଆଲୋଚନା କରିବା। ସେଠାରେ ଲେଖାଯାଇଛି, H2 plus ଓ ସମାନ H2O। ଏହା ଠିକ୍ କି ଭୁଲ, ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ଆମେ ଯଦି ଦେଖିବା ପରମାଣୁ ସଂଖ୍ୟା ଅନୁସାରେ, ଯଦିଓ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ଅଛି, ଏଚ୍ ଦୁଇଟା, ଏପଟେ ମଧ୍ୟ ଏଚ୍ ଦୁଇଟା, ଏପଟେ ଏଇଠି ଓ କିଛି ନାହିଁ, ଅର୍ଥାତ୍ ଏକ, ଏଠି ମଧ୍ୟ ଏକ। ଯଦିଓ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ଅଛି, ଏଠାରେ ରାସାୟନିକ ପ୍ରତିକ୍ରିୟାଟି ଭୁଲ। କାରଣ ଏଠାରେ ଅମ୍ଳଜାନର ଅଣୁ ସଂକେତ ଆମେ ଜାଣିଛେ, ଅମ୍ଳଜାନର ଅଣୁ ସଂକେତ O2। ଏଠାରେ କିନ୍ତୁ ଅମ୍ଳଜାନ ଅଣୁ ସଂକେତ ଓ ଲେଖାଯାଇଛି। ତେଣୁ ଏଠାରେ ରାସାୟନିକ ପ୍ରତିକ୍ରିୟାଟିକୁ ଭୁଲ ଭାବରେ ଦର୍ଶାଯାଇଛି। ତେଣୁ ୟାକୁ ଠିକ ଭାବରେ ଲେଖିଲେ କ'ଣ ହେବ? H2 plus O2 H2O। ଏବଂ ଏହାକୁ ତାପରେ ଆମେ ସମତୁଲ କରିବା। ସମତୁଲ କିପରି କରାଯାଏ, ଆଉ ପୂର୍ବ କ୍ଲିପ୍ଟିରେ ତୁମକୁ ଦେଖାଇ ଦିଆଯାଇଛି। ତୁମ ବହିର ଚତୁର୍ଥ ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଚତୁର୍ଥ ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନଟି ହେଉଛି, ବାୟୁରେ ଅଙ୍ଗାରକ ଜଳିଲେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଅଙ୍ଗାରକର ସଂକେତ ସି। ଏହା ବାୟୁରେ ଜଳିବା, ଅର୍ଥାତ୍ ବାୟୁର ଅମ୍ଳଜାନ ସାହାଯ୍ୟରେ ଏହା ଜଳେ ଏବଂ ଉତ୍ପନ୍ନ ହୁଏ ଅଙ୍ଗାରକାମ୍ଳ, CO2 ବା କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ବର୍ତ୍ତମାନ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ଟିକେ ଦେଖିବା। ବାମ ପାର୍ଶ୍ୱରେ ଥିବା ପରମାଣୁ ସି ଏବଂ ଓ। ବାମ ପାର୍ଶ୍ୱରେ ସି ବା କାର୍ବନ ଗୋଟିଏ ଅଛି ଏବଂ ଅମ୍ଳଜାନ ଦୁଇଟି ଅଛି। ଡାହାଣ ପାର୍ଶ୍ୱରେ ସି ଏକ, କିଛି ନାହିଁ, ଅର୍ଥାତ୍ ଏକ ଏବଂ ଅକ୍ସିଜେନ ଦୁଇ। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ, ଅର୍ଥାତ୍ ଏହା ଏକ ସମତୁଲ ସମୀକରଣ ରୂପରେ ରହିଛି। ତେଣୁ ଏହାକୁ ଆମେ ଲେଖିବା C plus O2 is equal to CO2। ବର୍ତ୍ତମାନ ଆମେ ଖ ପ୍ରଶ୍ନଟି ଆଲୋଚନା କରିବା। ଖ ପ୍ରଶ୍ନଟିରେ ଅଛି, ସୋଡ଼ିୟମ କ୍ଲୋରିନ୍ ସହ ସଂଯୁକ୍ତ ହୋଇ ବା ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ କରେ। ସୋଡ଼ିୟମର ସଂକେତ ହେଲା Na। ଏହା କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରେ ଏବଂ କ୍ଲୋରିନ୍ର ଅଣୁ ସଂକେତ ହେଲା Cl2। ଆଗରୁ ତୁମକୁ କହିଥିଲି। କ'ଣ ଉତ୍ପନ୍ନ ହୁଏ ନା ସୋଡ଼ିୟମ କ୍ଲୋରାଇଡ୍, ଯାହାର ରାସାୟନିକ ସଂକେତ ହେଲା NaCl। ବର୍ତ୍ତମାନ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ଦେଖିବା। ବାମ ପାର୍ଶ୍ୱରେ ସୋଡ଼ିୟମ ଆଉ କ୍ଲୋରାଇନ୍ ଅଛି, କ୍ଲୋରିନ୍। ସୋଡ଼ିୟମ ଏଠାରେ ତମେ ଭଲ ଭାବରେ ଜାଣିସାରିବଣି, ସୋଡ଼ିୟମ କେତୋଟି ଅଛି? ଗୋଟିଏ। କ୍ଲୋରିନ୍ କେତୋଟି ଅଛି ବାମ ପାର୍ଶ୍ୱରେ? ଦୁଇଟି। ଠିକ ଅଛି, ଦୁଇଟି। ବର୍ତ୍ତମାନ ଡାହାଣ ପାର୍ଶ୍ୱରେ ଦେଖିବା। ଡାହାଣ ପାର୍ଶ୍ୱରେ ସୋଡ଼ିୟମ ଗୋଟିଏ, କ୍ଲୋରିନ୍ ଗୋଟିଏ। ଏବଂ ଏହାକୁ କିପରି ସମତୁଲ କରାଯାଏ, ତମେ ଆ ପୂର୍ବର ଆମର ଉଦାହରଣଟା ଦେଖିଛେ, କରିଛେ। ଏବେ ସେଇ ପଦ୍ଧତି ଅବଲମ୍ବନ କରିବାକୁ ଆମେ କ'ଣ କରିବା ନା ପୂର୍ବ ପରି ଏଠାରେ ଦୁଇ ଗୁଣନ କରିବା। ଦୁଇ ଗୁଣନ କଲେ ଆମର ବାମ ପାର୍ଶ୍ୱର ଯୌଗିକର, ଯେହେତୁ ଏହା ଗୋଟେ ଯୌଗିକ, ଏହାର ବାମ ପାର୍ଶ୍ୱରେ ଆମେ ଦୁଇ ଗୁଣନ କରିବା, ଯାହାଫଳରେ କି ଉଭୟ ପାର୍ଶ୍ୱର ଅଣୁ ସଂଖ୍ୟା ଏଠାରେ ଦୁଇ ଏବଂ ସୋଡ଼ିୟମ ଏବଂ କ୍ଲୋରିନ୍ ଉଭୟର ପରମାଣୁ ସଂଖ୍ୟା ଦୁଇ ଏବଂ ଦୁଇ ହେଇଗଲା। ଡାହାଣ ପାର୍ଶ୍ୱରେ କ୍ଲୋରିନ୍ ଦୁଇଟି ଅଛି, ସମାନ ହେଇଗଲା। କିନ୍ତୁ ସୋଡ଼ିୟମ ଯେହେତୁ ନାହିଁ, ବର୍ତ୍ତମାନ ସୋଡ଼ିୟମ ଆରାମରେ ଦୁଇ ଗୁଣନ କରି ତାହାକୁ ସମାନ କରିବା। ଅର୍ଥାତ୍ ସମୀକରଣଟି ହେଲା 2Na plus Cl2 is equal to 2NaCl। ଏହା ହେଲା ଏହାର ସମତୁଲ ସମୀକରଣ। ବର୍ତ୍ତମାନ ଆମେ ଗ ନମ୍ବର ପ୍ରଶ୍ନଟିରେ ଲେଖାଯାଇଛି ଯେ ଉଦ୍ଜାନ କ୍ଲୋରିନ୍ ସହ, ବର୍ତ୍ତମାନ ଗ ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। ଉଦ୍ଜାନ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣାମ୍ଳ ଗ୍ୟାସ ଉତ୍ପନ୍ନ କରେ। ଏହାକୁ ଆମେ ଯଦି ସଂକେତ ସାହାଯ୍ୟରେ ଲେଖିବା, ଉଦ୍ଜାନ ଆମେ ଜାଣିଛେ ଅଣୁ ସଂକେତ ହେଉଛି H2। କ୍ଲୋରିନ୍ର ଅଣୁ ସଂକେତ ହେଲା Cl2, ଏହା ମଧ୍ୟ ଆମେ ଆଗରୁ ପଢ଼ିଛେ। ଏବଂ ଲବଣାମ୍ଳ ଯୌଗିକର ସଂକେତ ହେଲା HCl। ବର୍ତ୍ତମାନ ତାର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱରେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଅଛି। ଏଚ୍ ବର୍ତ୍ତମାନ ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଦୁଇ ଏବଂ କ୍ଲୋରିନ୍ର ପରମାଣୁ ସଂଖ୍ୟା ଦୁଇ। ଠିକ୍ ସେହିପରି ଡାହାଣ ପାର୍ଶ୍ୱରେ ପରମାଣୁ ସଂଖ୍ୟା ହାଇଡ୍ରୋଜେନର ଏକ ଏବଂ କ୍ଲୋରିନ୍ର ମଧ୍ୟ 1। ବର୍ତ୍ତମାନ ଏହାକୁ ଆମେ ପରେଖ ନିରୀକ୍ଷ ବିଧିରେ ସମତୁଲ କରିବା।